ଆଉ କ'ଣ କରିବୁ, ଆମେ ଭାରି ହଇରାଣ ହେଉଛି, ଖଟ ଉପରେ ଛିଡ଼ା ହେଇଯାଇଛୁ। ଖଟ ଉପରେ ରହୁଛ? ହଁ, ଆଉ ରୋଷେଇବାସ କୋଉଠି କରୁଛ? ରୋଷେଇ ଆମର ଟୋଟାଲି ହେବାକୁ ନାହିଁ। ଏଇଟା କୋଉ ପଞ୍ଚାୟତ ଯାଉଛି? ଏଇଟା କୁରୁଜପୁର ପଞ୍ଚାୟତ ଆଜ୍ଞା। ସରପଞ୍ଚ ଏଠି ଆସୁନି? କେହି ଆସୁନାହାନ୍ତି। ତାହେଲେ କେମିତି କେମିତି ରହୁଛ ପୁଣି ଘରେ? କ'ଣ କରିବୁ, ହଉ ତ ଜୀବଜନ୍ତୁ ବାହାରୁଛନ୍ତି, ସାପ ବୁଢ଼ା ସାପ ଯାଇ ଛଅଟା ବାଡ଼ିଲାଣି, ନାଗ ସାପ ତମ୍ପ ଭାସି ଯାଉଛନ୍ତି। ଚାହା କୋଉଠି? ଘରେ ତ ପାଣି ପଶିଛି, ଘରେ ପାଣି ପଶିଛି, ଘରେ ପାଣି ପଶିଛି, କେମିତି ଘର ଭିତରେ ଆମେ କେମିତି ଛୁଆଙ୍କୁ ଧରିକି ରହିଛି ଦେଖ, ଖାଇବା ନାହିଁ ପିଇବା ନାହିଁ, ଦୁଇ ତିନି ଦିନ ହେଲା ଉପାସ ଉପରେ ପଡ଼ୁଛୁ, କେହି ଶୁଣୁନାହାନ୍ତି। ଭୋଟ ପାଇଁ ଇଲେକ୍ସନ ବେଳେ ଦେଖିବ ଆମେ ଆ କରିବୁ ତା କରିବୁ, ଏବେ ତ ଛୋଟ ପିଲା ଗୁଡ଼ାକ ଯୋଉ ହଇରାଣ ହେଉଛନ୍ତି କହିଲେ ନ ସରେ, କେହି ଗୋଟିଏ ଦେଖା ନାହାନ୍ତି, ପିଇବା ପାଣି ବି ଯୋଉ ଅସୁବିଧା ଯେ କାହିଁ ପିଇବା ପାଣି ପିଇ ନାହିଁ।